ମୟୂରଭଞ୍ଜର ଛଉ ନୃତ୍ୟ ଦେଶ ବିଦେଶରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ନିଜର କଳା ଜାଦୁରେ ଲୋକମାନଙ୍କୁ ହସାଉଥିବା କଳାକାରମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି କରୋନା। ଆଉ କଳାକାରଙ୍କ ଆଖିରେ ଲୁହ, ମନରେ କୋହ, କିଏ ବୁଝିବ ଦୁଃଖ ଆଉ କିଏ ହେବ ସାହା ଭରସା। ଏ ଛଉ କଳାକାରମାନଙ୍କର କ'ଣ ରହିଛି ଜୀବନଶୈଳୀ, କିପରି ରହନ୍ତି, କିପରି ପେଟ ପୁରାନ୍ତି, ସେଥିପ୍ରତି ନା ଜିଲ୍ଲା ପ୍ରଶାସନ, ନା ସଂସ୍କୃତି ବିଭାଗ, ନା ରାଜ୍ୟ ସରକାର କାହାରି ନଜର ପଡ଼ିନି। ଏମିତିକି ଏମାନେ କେମିତି କେଉଁଠି ରହନ୍ତି ସେ କଥା ବୁଝିବା ପାଇଁ କେହି ନାହାନ୍ତି। ଏ ହେଉଛନ୍ତି ସିଂହରାଜ ଧଡ଼ା, ଯିଏକି ଦୀର୍ଘ ଦିନ ଧରି ନିଜକୁ ଉତ୍ସର୍ଗ କରିଦେଇଛନ୍ତି ଛଉ ପାଇଁ। ଟିକେ ନଜର ପକାନ୍ତୁ ତାଙ୍କ ଘର ଓ ପରିବାର ଉପରେ। ପରିବାର କହିଲେ ତିନୋଟି ଝିଅ ଆଉ ଗୋଟିଏ ପୁଅ ଆଉ ଧର୍ମପତ୍ନୀ। ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ଚଳଛପର ଖଣ୍ଡିଏ। ରାସ୍ତା କଡ଼ରେ ଟେଲର ମେସିନ୍ଟିଏ ପକାଇ ପରିବାର ଚଳାଉଥିଲେ। ହେଲେ କରୋନାରେ ସେତକ ବି 2 ବର୍ଷ ଧରି ବନ୍ଦ ହୋଇଯାଇଛି। ଏନେଇ ସମସ୍ତଙ୍କୁ ଗୁହାରି କରି କରି ନୟାନ୍ତ ହୋଇସାରିଲେଣି, ହେଲେ ଫଳ ଶୂନ। ସେହିପରି ଏ ହେଉଛନ୍ତି ଦିଲୀପ ଘୋଡ଼େଇ। ଦିନେ ତାଙ୍କ ବାଜାରରେ ଦୁଲୁକାଇ ଦେଉଥିଲା ଛଉର ମଇଦାନ, ହେଲେ ଆଜି ତାଙ୍କ କଥାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ନିଜ ଥରଥର ହାତରେ ଆପଣାଇ ନେଇଛନ୍ତି କୌଳିକ ବୃତ୍ତିକୁ। ବାଉଁଶରେ କୁଲା ପାଛିଆ ବନାଇ ଚଳାଉଛନ୍ତି ନିଜ ପରିବାରକୁ। ନା ପାଇଛନ୍ତି ଭୂମିହୀନଙ୍କ ଉଦ୍ଦେଶ୍ୟରେ ଆସୁଥିବା ଯୋଜନାରେ ଖଣ୍ଡିଏ ଜମି, ନା ପାଇଛନ୍ତି କଳାକାର ଭତ୍ତା। ସତେ ଯେପରି ଏଠାରେ ସରକାରଙ୍କ କୌଣସି ଯୋଜନା ଏମାନଙ୍କ ପାଇଁ ସାତ ସ୍ୱପ୍ନ। ଆମର ପରିସ୍ଥିତି ଭଲ ନୁହେଁ। ତାପରେ 1980 ମସିହାରୁ ଛଉ ନାଚିନା ଯେ ବୁଢ଼ା ହେଇଗଲାଣି ଆମେ। 2012ରେ ମୁଁ ଛାଡ଼ିଦେଲି, ଆଜି 8 ବର୍ଷ ହେଲା ଛାଡ଼ିଦେଲି, 8-9 ବର୍ଷ ହେବ ଛାଡ଼ିଦେଲି ଛଉ। ଆଉ ଛଉରେ ଯେଉଁ ଦେଖିଲି ଦେଶ ଦୁନିଆ ସବୁବେଳେ ଭାଇ ବୁଲିଛି, କିନ୍ତୁ ସେଥିରେ ଆମର ଲାଭ କିଛି ନାହିଁ। ମୁଁ ଯାହା ଦେଖିଲି ଘରେ ଛୁଆ ପିଲା ଉପାସ ପକେଇ ଦେଇ ଆମେ ପଳେଇବା ବିଦେଶ, ବର୍ତ୍ତମାନ ଆମେ ଆଗକୁ କେମିତି ବଞ୍ଚିବା ଆଜ୍ଞା ସେଇଟା ଆମେ ଚେଷ୍ଟା କରୁଛେ। ଘରଦ୍ୱାର ବି କରିପାରୁନି କିଛି ନୁହେଁ, ଛୁଆ ପିଲା କିନ୍ତୁ ଭରଣ ପୋଷଣ କରିବା ସେଇଟା ବି ଆମର ଟେନସନ୍ ବହୁତ, ବୁଝିଲେ ନା। ତ ସେଇଥିରେ ବହୁତ ଦୁଃଖିତ ଆମେ, ଆମର ଜିଲ୍ଲା ପ୍ରଶାସନ ଆମ ପାଇଁ କିଛି ସେ ସୁବିଧା ଚାହୁଁନି। ଏଇ ଯେ ମୋର ବାପ 14 ପୁରୁଷ 57 ପୁରୁଷ ରଜା ମହାରାଜାରୁ ମାନେ ଖଟି ନଟିକି ରହିଛନ୍, ତାର ଛୁଆମାନେ ଆମେ ସେଇ ରଜା ମହାରାଜାରୁ କଳାଟାକୁ ବଞ୍ଚେଇକି ରଖିଛି ମୟୂରଭଞ୍ଜ କଳାକୁ। ତଥାପି କଳା ଆମର ଭାସିବନି, କିନ୍ତୁ ଆମେ ଭିକ ମାଗିବା, କିନ୍ତୁ କଳା ବଞ୍ଚେଇକି ରଖିବା। ଏଇ ଯେ ମାଂସ କାଠ ଆମେ ଚେରୁଛି, ଆମ ନିଜ ଜାତି ବ୍ୟବସାୟ କରୁଛି, ଚଉଦା କୁଲା ପାଛିଆ କୁଞ୍ଚି ଝଟା ଏଗା ତିରିକିରି ଆମେ ହେଲା ଚଳୁଛି। ଆମେ ଜାଣେ 2 ପଇସା କମାଉଛି, 200-250 ଯାହା ପାଉଛି ସଂସାରଟାକୁ ଆମେ ବଞ୍ଚେଇକି ରଖିଛି। କେବଳ ଏହି ଦୁଇ ପରିବାର ନୁହେଁ, ରଙ୍ଗେୟାରାମ ଅଞ୍ଚଳରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ଏହିଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। କିଏ ଦିନ ମଜୁରିଆ ତ ଆଉ କିଏ ବିଲବାଡ଼ି ସହ ଛୋଟ ଛୋଟ ଦୋକାନ କରି ନିଜର ପେଟ ପୋଷୁଛନ୍ତି। ହେଲେ ଏବେ ବି ଜିଲ୍ଲା ପ୍ରଶାସନ ପହଞ୍ଚିପାରୁନାହିଁ ତାଙ୍କ ପାଖରେ। ହେଲେ ସଂସ୍କୃତି ଅଧିକାରୀ କହିଛନ୍ତି ଘଟଣା ଉପରେ ଦୃଷ୍ଟି ଦିଆଯିବ। ମାନେ କିଛି ବୁଝୁନାହାନ୍ତି, କଲଚର ଅଫିସର ବି ବୁଝୁନି, ମୟୂରଭଞ୍ଜ କଲଚର ଅଫିସର ଯେ ସେଇ ବୁଝୁନି, କି ଜିଲ୍ଲାପାଳ ବି କିଛି ବୁଝୁନାହାନ୍ତି। ଆଉ ଯେଇମାନେ ସବୁ ଲିଡ଼ିଂ କରୁଛନ୍ ଉତ୍ତର ସେଇ ଦକ୍ଷିଣ ସେଇ ଛଉକୁ, ସେମାନେ ବି କିଛି କଳାକାର କିଛି ବୁଝୁନାହାନ୍ତି। ସରକାର ତ ଆମକୁ କିଛି ଦେଇନାହାନ୍ତି, କିଏ ବୁଝୁନାହାନ୍ତି, ଆମ ଭତ୍ତା ବି ନାହିଁ, ଆଉ ଜାଗା ବାଡ଼ିର ଘରଦ୍ୱାର କିଛି ନାହିଁ, ଆଉ ଆମେ ତ କାମ ଫାମ କରି ଏମିତି ଚଳୁଛି ଆଉ ସେଇ ଲେବର କାମରେ ଚଳୁଛି ଆଉ କି। ଘରଦ୍ୱାର ତ ଦେଖୁଛୁ ଘରଦ୍ୱାର ନାହିଁ, ଯାହା ଜାଗା ତାର ଜାଗାରେ ଘରଦ୍ୱାର ଆସିଲା ବେଳେ କି ଘର କତେ ଦେଉନାହାନ୍ତି, ଯେ ଆମେ ଟିକେଟ୍ ବି ନାହିଁ କିଛି ନାହିଁ, ତାଙ୍କ ଜାଗାରେ ରହିଛି ଆପ୍ଲାଏ କରିଥିଲି ସେ ଜାଗା ଘରଦ୍ୱାର ଆସିଲା ବେଳେ ବି ଦେଉନାହାନ୍ତି, କହୁଛି ଜାଗାରେ ଟିକେଟ୍ ନାହିଁ କିଛି ନାହିଁ, ଆମେ କତେ ଦେବୁନି। ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କର ଅନ୍ୟ କେଉଁ ସ୍କିମ୍ରୁ କ'ଣ ଦିଆଯାଇପାରିବ ସେଇଟା ତ ସେଇ କନ୍ସର୍ନ ଡିପାର୍ଟମେଣ୍ଟ କହିପାରିବେ, କିନ୍ତୁ ଆମର ଯେଉଁ ସଂସ୍କୃତି ବିଭାଗ ତରଫରୁ ତାଙ୍କୁ ସେ କଳାକାର ଭତ୍ତା ହିଁ ଦିଆଯାଏ, ଏବଂ କଳାକାର ଭତ୍ତା ପୁଣି ଆଉ ଥରେ ଯେତେବେଳେ ବାହାରିବ ଆପ୍ଲିକେସନ୍ ଫର୍ମ ସେତେବେଳେ ସେମାନେ ଆବେଦନ କରିବେ, ତାପରେ ସିଲେକ୍ସନ୍ ହେଲେ ଯାଇକି ଆମେ ତାଙ୍କୁ ଆର୍ଥିକ ସହାୟ ସାହାଯ୍ୟ ଦେଇପାରିବୁ। କଳାକାରମାନଙ୍କ ପାଇଁ ବିଭିନ୍ନ ସମୟରେ ଆସିଥାଏ ଯୋଜନା ପରେ ଯୋଜନା, ହେଲେ ଏଥିପାଇଁ ଆବଶ୍ୟକ ଦସ୍ତାବିଜ ଦେଇପାରିନଥିବାରୁ ସବୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି କଳାକାରମାନେ। ହେଲେ ଯାହାକୁ ଗୁହାରି କଲେ ମିଳେ ଗୋଟିଏ ଜବାବ, ଡକୁମେଣ୍ଟ ଆଣ ତାପରେ ଦେଖିବା। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।